ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ପକେଟ୍ ଷ୍ଟଡି। ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଇଣ୍ଡିଆର ନେବର୍ କଣ୍ଟ୍ରି ବା ପଡ଼ୋଶୀ ଦେଶମାନଙ୍କର ଜେନେରାଲ୍ ନଲେଜ। ତେବେ ପ୍ରଥମ ଦେଶ ହିସାବରେ ଅଛି ବାଂଲାଦେଶ। ତା'ର ଆମେ ଜିକେ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତେବେ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ବାଂଲାଦେଶର ଟୋଟାଲ ସର୍ଫେସ୍ ଏରିଆ ହେଉଛି 147,570 କିଲୋମିଟର୍ ସ୍କୋୟାର୍। ହାଏଷ୍ଟ ପିକ୍ ହେଉଛି ବାଂଲାଦେଶର କେଓକ୍ରାଡଙ୍ଗ, ଯାହାର ଉଚ୍ଚତା ହେଉଛି 3,235 ଫୁଟ୍। ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ଜୋତଲଙ୍ଗ। ତାପରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ବାଂଲାଦେଶର ଭୋଳା ଆଇଲ୍ୟାଣ୍ଡ। ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ବାଂଲାଦେଶର କମଳାପୁର ରେଲୱେ ଷ୍ଟେସନ୍। ବିଗେଷ୍ଟ ପାର୍କ ହେଉଛି ବାଂଲାଦେଶର ସୁବ୍ରବର୍ଦ୍ଧୀ ଉଦ୍ୟାନ। ଲାର୍ଜେଷ୍ଟ ସିଡ୍ୟୁଲ ବ୍ୟାଙ୍କ ହେଉଛି ବାଂଲାଦେଶର ସୋମାଲି ବ୍ୟାଙ୍କ। ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ବାଂଲାଦେଶର କପ୍ତାଇ ଡ୍ୟାମ୍। ଲାର୍ଜେଷ୍ଟ ଭିଲେଜ୍ ହେଉଛି ବାଂଲାଦେଶର ବଣିଆଚଙ୍ଗ, ଯାହାକି ହବିଗଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଲାର୍ଜେଷ୍ଟ ୟୁନିଭର୍ସିଟି ହେଉଛି ବାଂଲାଦେଶର ଢାକା ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆଡ଼ମିସନ୍ ହିସାବରେ। ଆଉ ଲାର୍ଜେଷ୍ଟ ୟୁନିଭର୍ସିଟି ହେଉଛି ଏରିଆ ହିସାବରେ ୟୁନିଭର୍ସିଟି ଅଫ୍ ଚିତାଗଙ୍ଗ। ଲାର୍ଜେଷ୍ଟ ଜୁ ହେଉଛି ବାଂଲାଦେଶର ମିରପୁର ଜୁ। ଲାର୍ଜେଷ୍ଟ ପାର୍କ ହେଉଛି ବାଂଲାଦେଶର ରମନ ପାର୍କ। ତ ଟୋଟାଲ ରିଭର ଅଛି ବର୍ତ୍ତମାନ 230ଟି, କିନ୍ତୁ ହିଷ୍ଟ୍ରି କହୁଛି 700ରୁ 800ଟି ରିଭର ଥିଲା ବାଂଲାଦେଶରେ, ତେଣୁ ବାଂଲାଦେଶକୁ ରିଭର ଆଣ୍ଡ କଣ୍ଟ୍ରି ମଧ୍ୟ କହନ୍ତି। ଲଙ୍ଗେଷ୍ଟ ରିଭର ହେଉଛି ବାଂଲାଦେଶର ସୁରମା ରିଭର, ଯାହାର ଲେନ୍ଥ ହେଉଛି 900 କିଲୋମିଟର। ଆଉ ୱାଇଡେଷ୍ଟ ରିଭର ହେଉଛି ଯମୁନା ରିଭର। ଲାର୍ଜେଷ୍ଟ ସିଟି ହେଉଛି ଢାକା। ଲଙ୍ଗେଷ୍ଟ ବିଚ୍ ହେଉଛି କକ୍ସବଜାର। ଟୋଟାଲ ଡିଷ୍ଟ୍ରିକ୍ଟ ହେଉଛି ବାଂଲାଦେଶରେ 64ଟି ଡିଷ୍ଟ୍ରିକ୍ଟ। ଲାର୍ଜେଷ୍ଟ ପୋର୍ଟ ହେଉଛି ବାଂଲାଦେଶର ଚିତାଗଙ୍ଗ ପୋର୍ଟ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ବାଂଲାଦେଶର ରଙ୍ଗମାଟି ଡିଷ୍ଟ୍ରିକ୍ଟ। ଲାର୍ଜେଷ୍ଟ ରେଲ ଷ୍ଟେସନ ହେଉଛି ବାଂଲାଦେଶର କମଲାପୁର ରେଲୱେ ଷ୍ଟେସନ। ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି ବାଂଲାଦେଶର ହଜରତ ଶାହଜଲାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଫାଦର ଅଫ୍ ନେସନ ହେଉଛନ୍ତି ବାଂଲାଦେଶର ଶେଖ ମୁଜିବୁର ରେହମାନ। ନ୍ୟାସନାଲ ପାର୍କ ହେଉଛି ବାଂଲାଦେଶର ବବଲ ନ୍ୟାସନାଲ ପାର୍କ। ବିଗେଷ୍ଟ ପୋଲିସ ଷ୍ଟେସନ ହେଉଛି ବାଂଲାଦେଶର ଶ୍ୟାମନଗର ପୋଲିସ ଷ୍ଟେସନ। କ୍ଲିନେଷ୍ଟ ସିଟି ହେଉଛି ବାଂଲାଦେଶର ରାଜଶାହୀ ସିଟି। ନ୍ୟାସନାଲ ଡିସ୍ ହେଉଛି ବାଂଲାଦେଶର ହିଲସା ଫିସ୍ କରି। ନ୍ୟାସନାଲ ଫ୍ରୁଟ୍ ହେଉଛି ବାଂଲାଦେଶର ଜ୍ୟାକ୍ ଫ୍ରୁଟ୍। ନ୍ୟାସନାଲ ଟ୍ରି ହେଉଛି ବାଂଲାଦେଶର ମ୍ୟାଙ୍ଗୋ ଟ୍ରି। ନ୍ୟାସନାଲ ଆନିମଲ୍ ହେଉଛି ବାଂଲାଦେଶର ରୟାଲ ବେଙ୍ଗଲ ଟାଇଗର। ନ୍ୟାସନାଲ ବାର୍ଡ ହେଉଛି ବାଂଲାଦେଶର ମ୍ୟାଗ୍ପାଇ ରବିନ୍। ନ୍ୟାସନାଲ ଫ୍ଲାୱାର ହେଉଛି ବାଂଲାଦେଶର ୱାଟର ଲିଲି। ସୋ ଦାଟ୍ସ ଅଲ୍ ଇନ୍ ଦିସ୍ ଭିଡ଼ିଓ। ଥ୍ୟାଙ୍କ୍ସ ଫର୍ ୱାଚିଂ।